ବେଳେବେଳେ ମଣିଷକୁ ସମୟ ସହିତ ଚୁପ୍ ରହିବା ଦରକାର, ଚୁପ୍ ରହିବା ଦରକାର। ସବୁ ଜାଣି ଶୁଣିକି ବି କିଛି ନ ଜାଣିଲା ଭଳିଆ ଅଭିନୟ କରିବା ଦରକାର, କାହିଁକିନା ସମୟ ବେଳେବେଳେ ମଣିଷକୁ ଚିହ୍ନେଇ ଦିଏ। ସମୟ, ଏଇ ଯେଉଁ ସମୟ ନାହିଁ, ସମୟ ବେଳେବେଳେ ମଣିଷକୁ ଚିହ୍ନେଇ ଦିଏ ଏଠି କିଏ କାହାର। ଆରେ ଭାଇ, ଯିଏ ତମର ହେଇଥିବ ନା, ସିଏ ତମ ସବୁ ପରିସ୍ଥିତି ତମ ସହିତ ଥିବ। ଏମିତିରେ ବି ତମ ମଣିଷ ଯଦି ମାରିଦିଅ, ସାରା ଦୁନିଆ ତମ ପଟେ ଯେ ଯଦି ତମ ପଟେ ନଥିବେ, ସିଏ ତମ ପଟରେ ଥିବ। ସେଇଟା ହେଉଛି ସମ୍ପର୍କ। କ'ଣ ଆଜି ଭଲ ପାଇବା, କାଲି ବ୍ରେକଅପ୍, ଫେରେ ଆଉ ଗୋଟେ କଥା, ଫେରେ କଥା ହୁଅ। ଏଇଟା କ'ଣ ଜୀବନ? ଏଇଟା କୁକୁର ଜୀବନ। ଜୀବନ ଆକୁ କହନ୍ତି। ବୁଝିପାରୁଛ? ବୁଝିବା ଲୋକ ଠିକ୍ ବୁଝୁଥିବେ। କାହିଁ ଏମିତି ହେଉଛ? ତମର ଯିଏ, ସେ ତମକୁ ଛାଡ଼ିକି ଯିବନି। ତମର ଯିଏ ନୁହଁ, ସିଏ କେତେ ନାଟକ କରିବ, ତମେ ସେ ନାଟକରେ ପାଗଳା ହେଇଯିବ, ବୁଝିପାରିଲ? ସେଥିପାଇଁ ଲାଇଫରେ ପଇସା ଇନକମ୍ କର, କ୍ୟାରିୟର ପଛରେ ଗୋଡ଼ାଅ। ମୁଁ ଏଇଟା ହଜାର ଥର କହିଛି, ପଇସା ବିନା ଦୁନିଆରେ କିଛି ନାହିଁ। କି ଝିଅ, ତମ କତିରେ ଯଦି ପଇସା ଥିବ, ଝିଅର ମା ଆସିକି କହିବ, "ଜୋଇଁ ପୁଅ, ମୋ ଝିଅକୁ ବାହା ହୁଅ।" ବୁଝିପାରୁଥିବ ଆଉ ମୁଁ ଆଉ କ'ଣ କହିବି? ଏଇଟା ସତରେ, ଏଇଟା ଆପଣ ଜାଣନ୍ତୁ। ଦେଖନ୍ତୁ, ଗୋଟେ କଥା ଚିନ୍ତା କର। ଯଦି ତମେ ଗୋଟେ ଓକିଲ କି, ଓକିଲ କଥା ଛାଡ଼, ତମେ ଗୋଟେ ମାନେ ରିଚ୍ ଫ୍ୟାମିଲି ବିଲଙ୍ଗ କରୁଛ, ତମ ବାପାର ବହୁତ ପଇସା ଅଛି, ଆଉ ତମେ ଭୁଲ ବଶତରେ ହଉ, ଠିକ୍ ବଶତରେ ହଉ, ତମେ ଗୋଟେ ଝିଅକୁ ଭଲ ପାଇଯାଇଛ। ଆକ୍ଚୁଆଲି ଯେତେବେଳେ ସେ ଝିଅର ଘରବାଲା ଜାଣିବେ କି ତମର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ କ'ଣ, ତମେ କେଉଁଠୁ ଆସିଛ, ତମେ ସତରେ ତମର ପଇସା ଅଛି ନା ନାହିଁ, ଝିଅ ଘର ନିଜେ ତମକୁ ଜୋଇଁ ପୁଅ କହିକି ନେଇକି ତାଙ୍କୁ ଖଟରେ ଶୋଇ ପକେଇବେ। ଏଇଟା ରିଏଲିଟି, ଏଇଟା ସତ କଥା। ଆଉ ତମ କତିରେ ପଇସା ନାହିଁ, ଦୁନିଆ କରେ ତମେ ଶଳା କିଏ ମୁଁ ଚିହ୍ନି ନାହିଁ। କ'ଣ ଆଉ ପ୍ରେମ? ଆଉ କ'ଣ ପ୍ରେମ ଆଉ ଅଛି? ପ୍ରେମ ସେ ଯୁଗରେ ଥିଲା। ରାଧାକୃଷ୍ଣଙ୍କ ପ୍ରେମ ଅମର ଥିଲା। ଏ ଯୁଗରେ ଅମର ନାହିଁ। ଏ ଯୁଗରେ ଆଜି ତମର, କାଲି ଆଉ କାହାର। ଗୋଟେ କଥା, ଆଉ କ'ଣ କହିବି? ଗୋଟେ କଥା, ଆଉ ମନର କଥା କିଛି କହିଦେନି। ଆଉ ରହୁଛି, ନମସ୍କାର।